ଓଡ଼ିଶାରେ ଶିବରାଜ ସିଂ ଚୌହାନଙ୍କ ରୁଦ୍ର ଅବତାର କହିଲେ ନବୀନ ବାବୁ ଆଉଟସୋର୍ସିଂ କରିଦେଇଛନ୍ତି ନିଜ ସରକାର। ବେଲଗାମ ଅଧିକାରୀଙ୍କ ହାତରେ ରାଜ୍ୟ ଶାସନ ଦାୟିତ୍ୱ, ଓଡ଼ିଶାକୁ ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ାଇଛି ବେଲଗାମ ଅଧିକାରୀଙ୍କ ନେତୃତ୍ୱ। ନବୀନ ଶାସନରେ ଥିବା ଯେ ଆଗକୁ ବଢ଼ିବନି ଓଡ଼ିଶା, ପାଣ୍ଡିଆନଙ୍କୁ ପାଣ୍ଡୁ କହି କଟାକ୍ଷ କଲେ ଶିବରାଜ। ରାଜ୍ୟସଭା ସସ୍ପେନ୍ସକୁ ନେଇ ସରଗରମ ରାଜ୍ୟ ରାଜନୀତି, ତୃତୀୟ ପ୍ରାର୍ଥୀ ବିଜେଡି ପାଇଁ ବଢ଼ାଇଲେଣି ଅଡ଼ୁଆ, ଦୁଇ ପ୍ରାର୍ଥୀଙ୍କ ନାମାଙ୍କନ ପରେ ବି କମ୍ୟୁନି ମୁଖିଆଙ୍କ ମୁଣ୍ଡବିନ୍ଧା, ସବୁଜ କ୍ୟାମ୍ପରେ ମ୍ୟାନେଜରମାନଙ୍କ ମାନସ ମନ୍ଥନ। ମୋଦି ଚାଉଳରେ ନବୀନ ବ୍ରାଣ୍ଡିଙ୍କୁ ନେଇ ବିବାଦ ତୀବ୍ର, ହିତାଧିକାରୀଙ୍କୁ ହଜାରେ ଟଙ୍କା ଲେଖାଏଁ ଲାଞ୍ଚ ଦେଇ ଭୋଟ ହାତେଇବାକୁ ଉଦ୍ୟମ, ବିଜେଡି ସରକାର ଭୋଟରଙ୍କୁ ନବୀନ ବ୍ରାଣ୍ଡିଂ ବ୍ୟାଗ ଓ ଟଙ୍କା ଦେଉଥିବା ଅଭିଯୋଗ। ସମ୍ବଲପୁର ଓ ମୟୂରଭଞ୍ଜ ସବୁଠି ପ୍ରତିବାଦ, ତେଜୁଛି ଅସନ୍ତୋଷର ସ୍ୱର। 24 ନିର୍ବାଚନ ପୂର୍ବରୁ ଚାଉଳ ଶ୍ରେୟ ପାଇଁ କାହିଁକି ବ୍ୟାକୁଳ ରାଜ୍ୟ ସରକାର। ପିଏମ୍ ମାଗଣା ସୌର ବିଦ୍ୟୁତ ସ୍କିମ୍, ପ୍ରଧାନମନ୍ତ୍ରୀ ସୌରଘର ଯୋଜନା ଲଞ୍ଚ, ଗ୍ରାମୀଣ ଭାରତକୁ ଶକ୍ତି ପ୍ରଦାନ କରିବାକୁ ବଡ଼ ପଦକ୍ଷେପ, ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଟାର୍ଗେଟ, ହ୍ରାସ ପାଇବ ଗରିବ ଓ ମଧ୍ୟବିତ୍ତଙ୍କ ବିଦ୍ୟୁତ ବିଲ୍, ବିଦ୍ୟୁତ ଆବଶ୍ୟକତା ପୂରଣ ପାଇଁ ସୌରଶକ୍ତିର ସୁବିନିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା ସାଜିଛି ମିଛ ପ୍ରଚାର ଫୋରମ, ସାରା ରାଜ୍ୟରୁ ମାଳମାଳ ମିଛ ପ୍ରଚାର ଖୋଲୁଛି ପୋଲ, ମାଲକାନଗିରି ନରସିଂହପୁରରେ ମନ୍ଦିର ନିର୍ମାଣର ଶ୍ରେୟ ନେଇ ମିଛ ପ୍ରଚାର, ବୁକ୍ଲେଟ୍ରେ ସରକାରୀ ସହାୟତା ନେଇ ଭୁଲ ତଥ୍ୟ ଛାପିଛନ୍ତି ରାଜ୍ୟ ସରକାର, କାଳିଆ ଯୋଜନା ନାଁରେ ବି ମିଛ ପ୍ରଚାର ହେଲା ପର୍ଦ୍ଦାଫାସ, ପ୍ରିଣ୍ଟିଂ ମିଷ୍ଟେକ୍ କହି ଦୋଷ ଲୁଚାଇବାକୁ ପ୍ରଶାସନର ପ୍ରୟାସ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, କଳାକାରଙ୍କ ବଦଳରେ ସ୍କୁଲ ପିଲାଙ୍କୁ ମାଗଣା ନାଚାଇ ସରକାରୀ ଅର୍ଥ ଖୋଳ, ବିଓ କହିଲେ ନବୀନ ଓଡ଼ିଶାକୁ ପିଲାଙ୍କୁ ନେବାକୁ ଦିଆଯାଇନି ନିର୍ଦ୍ଦେଶ, କାହା ଚାପରେ ପଢ଼ା ବନ୍ଦ କରି ପିଲାଙ୍କୁ ନଚାଇବାକୁ ନେଉଛନ୍ତି ଶିକ୍ଷକ। ପୂର୍ବରୁ ପାଣ୍ଡିଆନଙ୍କ ଗସ୍ତ ପାଇଁ ସମ୍ବଲପୁର ଓ ବାଲେଶ୍ୱରରେ ବାତିଲ ହୋଇଥିଲା ପରୀକ୍ଷା। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।